ନମସ୍କାର, ମୋ ନାଁ ସବିତା ରଣା। ମୁଁ ମୀରାବାଈ ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ସଂଘର ସଭାପତି ଅଟେ। ଆମ ସଂଘ ଆବାସ ଯୋଜନାରେ ମଧ୍ୟ ଜଡ଼ିତ ଅଛି। ଯେଉଁ ବେନିଫିସିଆରି 4 ମାସର ଘର ଶେଷ କରିପାରୁନାହାନ୍ତି, ସେହି ବେନିଫିସିଆରିକୁ ଆର୍ଥିକ ସାହାଯ୍ୟ ସହିତ ଅନ୍ୟାନ୍ୟ ସାହାଯ୍ୟର ସହଯୋଗ କରି 4 ମାସର ଶେଷ କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛି। ଯୋଗୁଁ ମୁଁ କିଛି ମାଲ ମେଟାଲ ଓ ମିସ୍ତ୍ରୀ ଏବଂ ତାଙ୍କ ମତରେ ମୋତେ କିଛି ଯୋଗାଯୋଗ କରିଦେଲେ। ଭଙ୍ଗା ଘରେ ରହୁଥିଲି, ସଙ୍ଗମ ଦ୍ୱାରା ଗୋଟେ ପକ୍କା ଘର କରି ମୁଁ ଏବଂ ରହିଗଲି। ନମସ୍କାର, ମୋ ନାଁ ହେଉଛି ପ୍ରମିଳା ମୁଣ୍ଡା। ମୁଁ ମୀରାବାଈ ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ସଂଘର ନଥିପତ୍ର ପରିଚାଳିକା ଭାବେ କାର୍ଯ୍ୟ କରୁଅଛି। ଏବେ ସଂଘ ଆବାସ ଯୋଜନାର ଅନ୍ତର୍ଭୁକ୍ତ ହୋଇଅଛି, ସେଥିପାଇଁ ସେ 10ଟି ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ଘର ତିଆରି ଦାୟିତ୍ୱ ବୁଝୁଛି ଏବଂ 21 ଜଣଙ୍କର ହିତାଧିକାରୀମାନଙ୍କର ସେମାନଙ୍କ ମାଲ ମେଟେରିଆଲ କିପରି ଯୋଗାଇ ଯାଇପାରିବ ସେଥିରେ ସେ ସାହାଯ୍ୟ କରୁଅଛି ଏବଂ ସେଥିପାଇଁ ସରପଞ୍ଚ ଏବଂ GRS ମାନଙ୍କର ସହଯୋଗ ମଧ୍ୟ ମିଳିଥାଏ। ଏହା ସହିତ ସଂଘକୁ ବ୍ଲକରୁ ଏବଂ DRDOରୁ ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ ମିଳିଥାଏ। କାହିଁକିନା ଆମ ପଞ୍ଚାୟତଟା ଯେମିତି 1 ନମ୍ବର ରହିବା ଦରକାର, କିନ୍ତୁ ଯାହାଫଳରେ କି ଆମ ସଂଘ ଯେମିତି 1 ନମ୍ବର ରହିଛି, ଯେମିତି ସବୁ ସଦର ବ୍ଲକର 1 ନମ୍ବର ହିଁ ଆମ ପଞ୍ଚାୟତ ଆସିବା ଦରକାର। ତେଣୁକରି ଯିଏ ସୁବିଧାରେ ଆସୁଛି 20,000 ଟଙ୍କାଟା, ସେଟା କେହି ନେଇପାରୁନାହାନ୍ତି। ଆମେ ଚାହୁଁଛୁ ଆମ ପଞ୍ଚାୟତ ଲୋକମାନେ ହିଁ ଆଣନ୍ତୁ। ଯାହା ବି ଅସୁବିଧା ଦରକାର ହେଉଛି, ଯାହାର ଆର୍ଥିକ ଅସୁବିଧା କି ତମର ମିସ୍ତ୍ରୀ କି କୌଣସି, ସେଟା ମଧ୍ୟସ୍ଥ ହେଇକି ଆମେ କାମ କରିବା। ଆମର କିନ୍ତୁ 4 ମାସର କମ୍ପ୍ଲିଟ୍ ହେବା ଦରକାର, ଯେମିତିକା ସମସ୍ତେ ଯେମିତି 20,000 ଟଙ୍କା ଲେଖା ସମସ୍ତେ ଯେମିତି ପାଇବା ଦରକାର, ଆଉ ଘର କମ୍ପ୍ଲିଟ୍ ହେଇକି ନିଜ ଘର ନିଜେ ରହିବେ। ଆଉ ସଂଘ ଦ୍ୱାରା ଆଉ ମୁଁ ଉପକୃତ ହେଇଛି, ଆଉ ନହେଲେ ମୁଁ ଘର କରିପାରିନଥାନ୍ତି। ଏକର ବୁଢ଼ା, ମୋ ଗୋଡ଼ ଭାଙ୍ଗିଛି, ମୋର ପୁଅ ନାହିଁ, ଜମ୍ବାଟା ହିଁ, ଆଉ ଏଇ ଖଟି ନଟିକି ଯାହା ଖାଇଛୁ ହେଉ, ମୁଁ ଖଟିପାରୁନି ହେଉ, ଆଉ ଯାହା ସେଇ କଙ୍କୁଳ ଚାଉଳ ଟିକେ ମିଳିଛି ତାକୁ ଖାଇକି ପେଜେ ପାଣି କରି ଖାଉଛି। ଆଉ ଆମର ଅବସ୍ଥା କିନ୍ତୁ ସୂଚନୀୟ, ପୁଅ ନାହିଁ କି ଜମ୍ବାଟ ନାହିଁ, କିଛି ନାହିଁ। ଏ ସଂଘ ଦ୍ୱାରା ଆଜି ଘର ଯାହା ହେଉ ଛାତ ମଧ୍ୟ ପକାଇ ଦେଇଛନ୍ତି ସେ।